ଜଗତସିଂହପୁର ଜିଲ୍ଲା ପାରାଦୀପଠାରେ ଦିନ ଦୁଇପହରେ ମହିଳାଙ୍କ ବେକରେ ଭୁଜାଲି ଲଗାଇ ସୁନାହାର ଲୁଟ୍ କଲେ ଦୁର୍ବୃତ୍ତ। ପାରାଦୀପର ନୂଆବଜାର ନିକଟରେ ଦୁଇଜଣ ମହିଳା ଚାଲି ଚାଲି ଆସୁଥିବା ବେଳେ ଦୁଇଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ତାଙ୍କ ବେକରେ ଭୁଜାଲି ଲଗାଇ ସୁନାହାର ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତ ଦୁଇଜଣ ହେଲମେଟ୍ ପିନ୍ଧିଥିବାର କହିଥିଲେ ମହିଳା ଦୁଇଜଣ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପୋଲିସର ଛାନ୍ବିନ୍ ଜାରି ରଖିଛି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।